ଓଡ଼ିଆ ଲୋକ ଖାଇବାରେ ଆଉ ଖୁଆଇବାରେ ଦୁଇଟାରେ ରୁଚି ରଖନ୍ତି ଏବଂ ଖାସ କରି କୁହାଯାଏ ଯେ ଯିଏ ଖାଇବାଟା ବନାଏ ସେଥିରେ ଶ୍ରଦ୍ଧା ରହିଥିବା ଦରକାର ଯଦି ଶ୍ରଦ୍ଧା ନଥାଏ ତାହେଲେ ହୁଏତ ସେ ଖାଦ୍ୟର ଟେଷ୍ଟ ହି ଆସେନି ତ ଆପଣ ଏ କଥାରେ କେତେ ବିଶ୍ୱାସ କରୁଛନ୍ତି ଆରେ ମୋର ଟାଗ୍ରେ ଲେଖା ହେଇଛି ମୋ ଟାଗ୍ଟା ଗୋଟେ ଧରିକି ଆସିଲ ବାପା ଶ୍ରଦ୍ଧା ଭକ୍ତି ଓ ନିଷ୍ଠାର ସହିତ କାମ ହେଉଛି ପିଠାଟା ଗାଣ ଶ୍ରଦ୍ଧା ଭକ୍ତି ଓ ନିଷ୍ଠାର ସହିତ ମୁଁ ଯେଉଁ ପ୍ରେମଟା ତା ଦେହରେ ଦେଉଛି ନା ତା ଦେହରୁ ହିଁ ଟେଷ୍ଟ ବାହାରୁଛି ରାତ୍ର ଦୁଇଟାକୁ ମାଗିଲେ ହେଲେ ଦେଉଛି ଖୁସିର ସହିତ ଆଉ ସେମାନେ ଏତେ ସୁନ୍ଦର ଭାବରେ ଆପୋଲୋ ହସ୍ପିଟାଲରୁ ମାଗିବେ ମ୍ୟାଡ଼ାମ୍ ଶୋଇଥିଲେ ମୋତେ ଟିକେ ସିଷ୍ଟର ମାନେ କିଏ ଖାଇନାହାନ୍ତି ଟିକେ ଦେବେ ଦେଖନ୍ତୁ ମୋର ଟାଗ୍ରେ ବି ଲେଖା ହେଇଛି ଶ୍ରଦ୍ଧା ଭକ୍ତି ଓ ନିଷ୍ଠା ସହିତ ସେଇ ଶ୍ରଦ୍ଧା ଭକ୍ତି ନିଷ୍ଠା ଯେଉଁମାନଙ୍କର ନାହିଁ ସେମାନେ ଖାଦ୍ୟ ତିଆରି କରିପାରିବେ ନାହିଁ ମୋ କିଚେନ୍ରୁ ବାହାରି ଯାଆନ୍ତି ସେମାନେ ଏଇ ଫର୍ମୁଲା ଏଇ ପ୍ରିନ୍ସିପୁଲ ଏଇ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ ଯଦି ମୋ କିଚେନ୍ରେ ରୁହ ନହେଲେ ନାହିଁ ମୋର ତ କ୍ଲିନ୍ ନଥିଲେ ମୁଁ ବ୍ୟାଣ୍ଡ ବଜାଇଦେବି ମୋର କାମ ଦରକାର ନାହିଁ ମୋର ଅର୍ଡ଼ର ଦରକାର ନାହିଁ ମୋର କ୍ଲିନ୍ ରହିବ କିଚେନ୍ ଆଉ ପ୍ରତ୍ୟେକ ମୋର ତ ଚିକେନ୍ ବିଶ୍ୱାସ କରିବେନି ଥରେ ଦିନକୁ 4 ଥର 5 ଥର ଆସେ ଫ୍ରେଶ୍ ଜିନିଷ ମୁଁ ୟୁଜ୍ କରେ ଫ୍ରେଶ୍ ମସଲା ୟୁଜ୍ କରେ ସବୁ ଜିନିଷ ଫ୍ରେଶ୍ ତିଆରି କରେ ଓଡ଼ିଆର ପିଠା ଅଛି ମାନେ ଗଜପତି ମହାରାଜ ମାନେ ସବୁ ପିଠା ମୋର ଚାଖିଛନ୍ତି ସବୁ ପିଠାକୁ ୱାଉ ୱାଉ ଲେଖିଛନ୍ତି ମୁଁ ସବୁବେଳେ ତାଙ୍କୁ ଲେଖେ ମହାରାଣୀଙ୍କ ସାଙ୍ଗରେ ମୁଁ ବେଶୀ କଥା ହୁଏ ଗଜପତି ମହାରାଜାଙ୍କ ସାଙ୍ଗରେ ଟିକେ କମ୍ କଥା ହୁଏ କିନ୍ତୁ ସେ ଲେଖିତ ସବୁ ଜିନିଷ ସେ ବି ତାଙ୍କୁ ସେ ଗୁଆ ଘିଅ ବହୁତ ଭଲ ପାଆନ୍ତି ଯେତେବେଳେ ସିଙ୍ଗଡ଼ା ତିଆରି ହେବ ମ୍ୟାଡ଼ାମ୍ ମୋ ପାଇଁ ଗୁଆ ଘିଅରେ ସିଙ୍ଗଡ଼ା ତିଆରି କରିକି ପଠାଇବେ ତାଙ୍କର କିଛିଟା ଜିନିଷ ଭାରି ପର୍ଟିକୁଲାର ତାଙ୍କର ବେସରଜ ହେବ କୁଜି ସାରୁ ଟିକେ ପଡ଼ିଥିବ ବଡ଼ି ଟିକେ ପଡ଼ିଥିବ ଆମ୍ବୁଲ ଟିକେ ପଡ଼ିଥିବ ଦହି ଟିକେ ପଡ଼ିଥିବ ଗୋଟା ଗୋଟା ହେଇକି ଦୁଶୁଥିବ ଭାରି ମାନେ ତାଙ୍କର ବାଉଲ୍ ସବୁ ମୋ ପାଖକୁ ପଳାଇ ଆସେ ମୁଁ ସବୁ ଜିନିଷ ମୁଁ ସଜାଇ ଦିଏ ସଜାଇକି ତାଙ୍କ ଗାଡ଼ିରେ ପଠାଇ ଦିଏ ସେଇ ମାନେ ଦେଖନ୍ତୁ ମୁଁ ତ ଗୋଟେ ଜିନିଷ କ'ଣ କହିବି ସବୁ ଜିନିଷ ମୋର ମାଛ ବେସର କୁହ ଦହି ମାଛ କୁହ ମାଛ ଭଜା କୁହ ଚୁନା ମାଛ ପତ୍ରପଡ଼ା କୁହ ଚୁନା ମାଛ ଭଜା କୁହ ପଖାଳ କୁହ ବିରିୟାନୀ ବି କୁହ ତୁମେ ଲକ୍ଷ୍ନୌ ବୁଲି ଦେଇକି ପଳେଇ ଆସ ତ ରୋଜିସ୍ କିଚେନ୍ରେ ବିରିୟାନୀ ଥରେ ଚାଖ ତ ମୁଁ ନିଜକୁ ଗର୍ବ କରିକି ବହୁତ ଏକ୍ସପେରିମେଣ୍ଟ କରିଛି ମ୍ୟାଡ଼ାମ୍ ଏବେ ତୁମେ ହଠାତ୍ରେ କିଏ ଗୋଟେ ବିରିୟାନୀ ପ୍ଲେଟ୍ଟେ ମାଗିବ ହୁଏତ ମୁଁ କଡ଼େଇରେ ମାରିଦେବି କିନ୍ତୁ ଦମ୍ ବସିଲେ ତା'ର ଟେଷ୍ଟ ଅଲଗା ମୁଁ ଗୋଟେ ପ୍ଲେଟ୍ କେତେ କରିବି ଯେଉଁଦିନ ମୋର ପକାଇଥାଏ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ କହିଦିଏ ଆଜି ଦମ୍ ବସିଛି ଗୋଇଂ ଟୁ ପ୍ରିପେୟାର ଦମ୍ ଯିଏ ଯିଏ ଅର୍ଡ଼ର କରିବା କଥା କରିବ ରାତି ଅଧରେ ମୋତେ ଡକ୍ଟର ମୋତେ କେବେ ଥକି ଯାଆନ୍ତିନି ମ୍ୟାଡ଼ାମ୍ ମୋତେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼କୁ ମୋତେ ଯଦି ନିଆଯିବ ମୁଁ ଯିବି ସେଇଠିକି ଥକାର ପ୍ରଶ୍ନ ଉଠୁନି କରୁଛି କରୁଥିବି କରି ରହିବି ମଧ୍ୟ ମାନେ ଶେଷ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଆପଣ କରିପାରିବେ ମୋତେ ଫୋପାଡ଼ି ଦିଅ ସେଥିରୁ ପହଁରି ପହଁରି ପଳେଇ ଆସିବି ରୋଜିସ୍ କିଚେନ୍ ଅଛି ଏଠି ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ